ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶେଉଳ ମାଛର ତରକାରୀ, କାରଣ ଆଜି ସଣ୍ଡେ ସ୍ପେଶାଲ ଆମ ଘରେ ହେଉଛି ଶେଉଳ ମାଛ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସତ କହିବି ସାଙ୍ଗମାନେ, ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଶେଉଳ ମାଛ ରୋଷେଇ କରିବା। ମୁଁ କେବେ ଆଗରୁ ରୋଷେଇ କରିନି। ତ ମା କହିଲେ, "ଠିକ୍ ଅଛି, ତମେ ବନାଅ, ମୁଁ ତମକୁ କହିଦେବି କେମିତି କ'ଣ ହେଉଛି।" ତାପରେ ମୁଁ ମୋ ରୋଷେଇ ଷ୍ଟାର୍ଟ କରିଦେଲି। ପ୍ରଥମେ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ ତେଲ ଭଲ ଭାବରେ ଗରମ ହେଲା ପରେ ଲୁଣ ହଳଦୀ ମିଶା ମାଛକୁ ସେଥିରେ ପକାଇଦେଲି। ମାଛ ଭଜା ହେଲା ଭିତରେ ମୁଁ ଏପଟେ ମସଲା ଯୋଗାଡ଼ି ଦେଲି। ମସଲାରେ ମୁଁ ନେଲି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ସୋରିଷ ନେଇକି ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କଲା। ତାପରେ କଢ଼େଇରେ କିଛି ତେଲ ନେଲି। ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜ ପକାଇଲି। ପିଆଜ ଲାଲି ହେଲା ପରେ ସେଥିରେ ଲଙ୍କାଗୁଣ୍ଡ ପକାଇଲି, କାହିଁକିନା ମା କହିଲେ ପିଆଜରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀ ବହୁତ ସୁନ୍ଦର ଲାଲ ଦେଖାହେବ। ଠିକ୍ ଅଛି, ତାପରେ ମସଲାକୁ ପକାଇଲି। ମସଲା କଷିଲା ଭିତରେ ସ୍ୱାଦ ଅନୁସାରେ ଲୁଣ ହଳଦୀକୁ ଆଡ଼୍ କଲି। ତାପରେ ସେଥିରେ ଆଳୁ ପକାଇଲି। ଆଳୁ କିଛି ସମୟ କଷିଲା ପରେ ସେଥିରେ ଟମାଟୋ ପକାଇଲି। ଟମାଟୋ ପକାଇକି ସେଥିରେ ପାଣି ଦେଇଦେଲି, କାରଣ ସୋରିଷ ମସଲା ଅଧିକ କଷିଲେ ପିତା ହେଇଯିବ। ପାଣି ଦେଲା ପରେ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଆଳୁ ସିଝିବା ପରେ ସେଥିରେ ମାଛ, ଧନିଆ ପତ୍ର ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ଆପଣ ପକାଇବେ, ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ। ଏଠି ଆମର ରେଡ଼ି ହେଇଗଲା ଶେଉଳ ମାଛର ତରକାରୀ। ତ ସାଙ୍ଗମାନେ, ସତରେ ବହୁତ ହି ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।